ବାୟା କାହିଁକି ଏଇଟା ଏଇଟା ମୋ ବାୟା କାଇଁ ମୋ ବାୟା କାଇଁ ଏଇଠି ଏଇଠି ମୋ ବାୟା ମୋ ଧନ କାଇଁ ଏଇଟା ଏଇଟା ଏଇଠି ମୋ ବାୟା ନବୁ ଫୋନ୍ ନବୁ ଫୋନ୍ ନବୁ ନେ ନେ ବାୟା କାଇଁ ନେ ନେ ଧରୁନୁ ନେ କି ଷ୍ଟାଇଲ ଟିକେ ହସିଲୁ ଟିକେ ମୁଁ ବୋଲ ହସ ଟିକେ ବାବା ତା ସେଇଠି ହାତ ମାରେ ହସିବ ଏଇଠି ଚିଡି ହଉଛି ଦେ ମୁଁ ଯିବି ନା ନାଇଁ କଣ ଦେବି କଣ କରୁଛୁ ଲୋ ଧନ ଏ ହିରୋ କଣ କରୁଛୁ ପାଗଳ ଏଇ ଧନ ଓ ଓ ଜୀବ ଗାଡୁଛୁ ନାହିଁ ତ ବୋଉର ଅଭ୍ୟାସଟା ଗଲା ନାହିଁ ତୋର ଆଉ ନାଇଁ କି ଅଭ୍ୟାସଟା ଗଲା ନାହିଁ ଆଉ